ଆମେ କହିପାରିବା ବର୍ତ୍ତମାନ ହାତୀପଲ ଚୌଦ୍ୱାର ଘିଅ ସାହିର ବିଲ ଗହିରରେ ଅଛନ୍ତି। ଗୋଟେ ପଟେ NH ରହୁଛି ଏବଂ ଅନ୍ୟ ପଟରେ ଗ୍ରାମାଞ୍ଚଳ ରହୁଛି, ତେଣୁକରି ବନ ବିଭାଗ ଜଗି ରହିଛି ଏବଂ ଲୋକମାନେ ହାତୀ ଦେଖିବା ପାଇଁ ଭିଡ଼ ଜମେଇଛନ୍ତି। ଲୋକଙ୍କର ଭିଡ଼ ପାଇଁ ହାତୀମାନେ ଗହିରରୁ ନ ବାହାରି ଗହିର ମଧ୍ୟରେ ରହିଛନ୍ତି ଏବଂ ମୁଁ NH ଗାଡ଼ି ଗୁଡ଼ିକ ମଧ୍ୟ ଛିଡ଼ା ହୋଇଛି ଏବଂ ବନ ବିଭାଗ ଚେଷ୍ଟା ଜାରି ରଖିଛି ଯେ କିଭଳି ଭାବରେ ହାତୀଙ୍କୁ ଘଉଡ଼ା ଜୀବ ନିବେଦିତା। ଏବଂ ଅନ୍ୟ ପକ୍ଷରେ ଆମେ ଯଦି କହିପାରିବା, ନିକଟରେ ହାତୀର ଉତ୍ପାତରେ 2-2 ଜଣଙ୍କର ଜୀବନ ଯାଇଥିଲା ଏବଂ ହାତୀ ଦ୍ୱାରା ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର କ୍ଷତି ହେଉଛି, କିନ୍ତୁ ଯେହେତୁ ଜଙ୍ଗଲ ଦିନକୁ ଦିନ ନଷ୍ଟ ହେଉଛି, ହାତୀ ବର୍ତ୍ତମାନ ଗ୍ରାମାଞ୍ଚଳକୁ ଆସୁଛନ୍ତି, ଯାହା ତମାମ ଚିତ୍ରକୁ ମୋର ସହଯୋଗୀ ଦେଖାଉଥିଲେ। ଦେଖନ୍ତୁ, NH ବହୁ ନିକଟରେ ହାତୀ ଅଛନ୍ତି ନିବେଦିତା। ବର୍ତ୍ତମାନ ବନ ବିଭାଗ ତରଫରୁ ଚେଷ୍ଟା ଚାଲିଛି କିଭଳି ଭାବରେ ଏ ବିଲ ଗହିରରୁ ହାତୀକୁ ଅଡେଇ ପୁଣି ଜଙ୍ଗଲ ଅଭିମୁଖେ କରିବେ। ନିବେଦିତା ଅଜିତ, ଏଇ ହାତୀ ପୋଲରେ ପାଖାପାଖି କେତେ ହାତୀ ଅଛନ୍ତି ଏବଂ ଇଏ ଯଦି ଦେଖିବେ ଯେ କେତେ ସମୟ ଧରି ହାତୀ ପୋଲ ଏଇ ସ୍ଥାନରେ ଅଛନ୍ତି ଏବଂ କେତେ ଜଣ ଟିମ୍ ନିୟୋଜିତ ଅଛନ୍ତି ହାତୀ ଗୌଡ଼େଇବା କାମରେ ବନ ବିଭାଗର? ଅଜିତ ଦେଖନ୍ତୁ, ନିବେଦିତା ଆମେ ଯଦି କହିପାରିବା ପାଖାପାଖି 17ଟି ହାତୀ ବର୍ତ୍ତମାନ ଅଛନ୍ତି, ବନ ବିଭାଗ ତାକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। ଅନ୍ୟ ପକ୍ଷରେ ଏ ବନ ବିଭାଗ କର୍ମଚାରୀ ଏ ଡାଳିଯୋଡ଼ା ରେଞ୍ଜର ଯେତେଟି ଇଏ ଅଞ୍ଚଳ ରହିଲା, ସବୁ ସଫା କୁହନ୍ତୁ, ଗରୁଡ଼ ଗାଁ କୁହନ୍ତୁ, ଚୌଦ୍ୱାର କଥା କୁହନ୍ତୁ, ସବୁ ଫରେଷ୍ଟ ଅଫିସର କର୍ମଚାରୀ ପାଖାପାଖି 30ରୁ 40 ଫରେଷ୍ଟ କର୍ମଚାରୀ ଅଛନ୍ତି। ଜଣେ ଭାଇ ଅଛନ୍ତି ପ୍ରତିକ୍ରିୟା ନେବା, ଯେଉଁ ଦେଖୁଥିବେ ବର୍ତ୍ତମାନ ମୁଁ ତମାମ ଚିତ୍ର ଦେଖାଉଛି ଯେଉଁଭଳି ଭାବରେ ଲୋକମାନେ ହାତୀ ଘଉଡ଼ାଇବାରେ ବ୍ୟସ୍ତ ଅଛନ୍ତି। ବନ ବିଭାଗ ମଧ୍ୟ ସଜାଗ ଅଛି ଯେ କିଭଳି ଭାବରେ ହାତୀଙ୍କୁ ଘଉଡ଼ାଯିବ ଏବଂ ଗହିରରୁ ପୁଣି ବନାଭିମୁଖୀ କରିବ, ସେଥିପାଇଁ ପୁରା ଚେଷ୍ଟା ଜାରି ରଖିଛି। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।